ବାଘକୁ ଅଂଶୁଘାତ। ଆତଙ୍କ ଖେଳାଉଥିବା ବାଘ ଆଜି ଅସହାୟ। କାବୁ କରି ଚିକିତ୍ସା ପାଇଁ ନେଲା ବନ ବିଭାଗ। ନୂଆପଡ଼ାର ଇଏ ସେହି ବାଘ ଯିଏ ଦିନେ ଧରମ ବନ୍ଧାରେ ଆତଙ୍କ ଖେଳାଇଥିଲା, କେତେବେଳେ ଗାଈ ତ ଆଉ କେତେବେଳେ ଛେଳି ଶିକାର କରୁଥିଲା ଏହି କଲରାପତ୍ରିଆ ବାଘ। କିନ୍ତୁ ଗାଁ ମୁହାଁ ଏ ବାଘ ପ୍ରଚଣ୍ଡ ରୌଦ୍ରତାପ ଆଗରେ ଅସହାୟ। ଦିନେ ଘରୁ ଗାଈ ଛେଳି ଟେକି ନେଉଥିବା ବାଘ କିନ୍ତୁ ଆଜି ଘଣ୍ଟା ଘଣ୍ଟା ଧରି ଗଛ ଛାଇରେ ବସି ରହିଥିଲା। ଅଂଶୁଘାତରେ ଆକ୍ରାନ୍ତ ଏହି ବାଘକୁ ଧରମବନ୍ଧା ସେକ୍ସନ ସିଲେରୀ ବାହାରରେ କାବୁ କରିଛି ବନ ବିଭାଗ, ଆଉ ଏବେ ବାଘର ଚିକିତ୍ସା ଚାଲିଛି। ଆଜ୍ଞା, ଯଦି 10 ମାସେ ତଲେ ବି ଏରିଆରେ ବାଘ 4-5 ଥର ଦେଖା ଦେଲା ନା, ବାଛୁରୀ ମାନକେ ଖାଇଲା ନା, ହେଲେ ବି ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ତତ୍ପରତା ନେଇ ଦେଖାଇବେ ବେଲେ ହେଟା କାହାର ଦାୟିତ୍ୱ ହେ? ଏଇଟା ରେଞ୍ଜର ଆଜ୍ଞାଙ୍କର ଦାୟିତ୍ୱ ହେ, ସେଇନ ଜନତା ରଖବାର କଥା। ବୋଧେ ସନଷ୍ଟ୍ରୋକ୍ ହେଇଛେ କାଣା ହେଇଛେ, ଆମେ CDVO ଆଉ ଆମର VS ଆସିଛନ୍, ଟ୍ରିଟମେଣ୍ଟ ଚାଲୁଛେ। ଆଜ୍ଞା ଶୁଣନ୍, ଅଫିସିଆଲ ଯେ ଡକୋରମ ଯେନ୍ଟା ଅଛେ ଡକ୍ଟର କେ ଡାକ, ମୁଁ ସବୁ ଫରିଜୀବନ ସକାଳୁ ପହଞ୍ଚି ସାରିଛି ସାର, କିନ୍ତୁ ଆମେ ସମସ୍ତ ଧରିକି ଆସିଲା ବେଳେ ଟିକେ ଲେଟ୍ ହେଲା। କିଛିଦିନ ହେଲା ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଉଛି କଲରାପତ୍ରିଆ ବାଘ। କେବଳ ଏହି ଗୋଟିଏ ବାଘ ନୁହେଁ, ଜିଲ୍ଲାର ଅନେକ ଅଞ୍ଚଳରେ ବାଘ ଆତଙ୍କ ଜାରି ରହିଛି। ଧରମବନ୍ଧା ସେକ୍ସନ ସିଲେରୀ ବାହାରରେ କାବୁ ହୋଇଥିବା ବାଘ ସୁସ୍ଥ ହେଲେ ତାକୁ ପୁଣି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ DFO। ପ୍ରାଥମିକ ଚିକିତ୍ସା ଆମେ କରିଥିଲୁ, ସେତେବେଳେ ତାର ସିଚୁଏସନ୍ ଟିକେ ବହୁତ ସଙ୍ଗୀନ ଥିଲା, ବର୍ତ୍ତମାନ କିନ୍ତୁ ବହୁତ ଇମ୍ପ୍ରୁଭ କରିଯାଇଛି। ପ୍ରିଲିମିନାରୀ ଚିକିତ୍ସା ପରେ ବହୁତ ସେ ସୁସ୍ଥ ଅନୁଭବ କରୁଛି, ବର୍ତ୍ତମାନ ବହୁତ ଭଲ ଅଛି, ଏବଂ ପରବର୍ତ୍ତୀ ଚିକିତ୍ସା ମଧ୍ୟ ଆମେ ଦେବୁ, ତାର ଲକ୍ଷଣ ଅନୁସାରେ ସିଚୁଏସନ୍ ଅନୁସାରେ ଦେବୁ, ବର୍ତ୍ତମାନ ଭଲ ଅଛି। ବନ୍ୟଜନ୍ତୁ ସୁରକ୍ଷାରେ ଫେଲ୍ ରାଜ୍ୟ ସରକାର, ଫଳରେ ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ବଡ଼ ପ୍ରଶ୍ନ, କାହିଁକି ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ? ସେମାନଙ୍କ ସୁରକ୍ଷା ପାଇଁ ସରକାର ଖର୍ଚ୍ଚ କରୁଥିବା ଲକ୍ଷ ଲକ୍ଷ ଟଙ୍କା ଯାଉଛି କୁଆଡ଼େ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।